ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ତ ଆପଣ ଜଣେ ଲେଖକ ଏ ଅଞ୍ଚଳର କଥାକେ ନେଇକରି ସାରା ଓଡ଼ିଶାରେ ଦେଖେଇ ପାରୁଛନ୍, ଏନ୍ତା କି ଇଂରାଜୀରେ ବି ଅନୁବାଦ ହଉଛି। ତ ଆପଣ କାଁ ଲେଖା ଲେଖି ଆଡେ ନିଜର ମନକେ ଟାଣ ମତେ ଲାଗ୍ସି ପିଲାଦିନୁ ଏକା ମୁଁ ଲେଖା ଲେଖି ଆରମ୍ଭ କଲି। ଅନ୍ୟମନସ୍କ ରହୁଥିଲି। ନଦୀକେ ଦେଖିଲେ ପାହାଡ଼କେ ଦେଖିଲେ ମତେ ଟିକେ ଆବେଗ ପ୍ରବଣତା ଆସୁଥିଲା ଆମର ଭିତରେ। ଲେଖା ଲେଖି ଛଡା ମୁଁ କାଣା କରିପାରିବି ଆରୁ କବି ଲେଖକ ଲୋକ ଆମେ ଲେଖବାଟା ହିଁ କାମ। ଆଜ୍ଞା ଆପଣ ଦାଦନ ସୁନ୍ଦରୀ ଲେଖିଛନ୍, ଚର୍ଚ୍ଚିତ ହେଇଛେ। ରାଜ ସତ୍ତା ତମ ସାଙ୍ଗେ ଲେଖିଛନ୍, ପଢି କରି ମୁଇଁ ବି ଅଭିଭୂତ ହେଇଛେ। ଆଉ ଚେରେଗୁଡା ଅଛେ, ମାରାଗୁଡା ଅଛେ, ବିଭିନ୍ନ କଥା ଅଛେ ଆମର ଅଞ୍ଚଳକେ ନେଇକରି। ତ ଏଇଟା ଲେଖବାର ଯୋଜନା କେନ୍ତା କଲ? ପ୍ରାୟ 20-22 ବର୍ଷ ଧରିକରି ମୁଇଁ ବଲାଙ୍ଗୀର ଜିଲ୍ଲାରେ ନାଦନ ପ୍ରବଣ ଅଞ୍ଚଳ ଅଛେ ତୁରେକେଲା ବଙ୍ଗମୁଣ୍ଡା ପରିବାର ଅଞ୍ଚଳ ମୁଇଁ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛେ। ଆଜ୍ଞା ମୁଁ ଲୋକ ଗ୍ରୁପକେ ଦେଖିଛେ, ଭୋଗିଛେ, ଆଜ୍ଞା ତାଙ୍କ ସାଙ୍ଗେ ଭୁକ୍ତଭୋଗୀ ବି ମୁଇଁ ହେଇଛେ। ଏବଂ ଏବଂ ସେଟା ଗୋଟେ ସମାଲୋଚିତ ଅଧ୍ୟାୟ ଥିଲା। ସେ କଥା କି କିଏ ଧ୍ୟାନ ନେଇ ଦଉଥାଏ। ମୁଇଁ ତାକେ ଚେଷ୍ଟା କଲି ସାହିତ୍ୟକେ ଆନବାର୍ ଲାଗି। ଏବଂ ମୁଇଁ ସେ ସମସ୍ୟା ଭିତରେ ପଶିଲି, ଲୋକ ଭିତରେ ପଶିଲି। ମୁଇଁ ସେନ ଗୋଟେ ଚରିତ୍ର ବି ଅନେକ ସମୟରେ ହେଲି ଆଉ ଲେଖିଲି। ତାର ବାହାରେ ଅନେକ ଆଉ ସମସ୍ୟା ମାନେ ଅଛେ। ସିକିଲ ସେଲ ରୋଗ ହେଲା, ଜାତି ପ୍ରଥା ହେଲା, ଡାହାଣୀ ସନ୍ଦେହ ଆଜ୍ଞା ଭଳିଆ ସମସ୍ୟା ମାନେ ହେଲା। ସେ ସମସ୍ୟା ମାନେ ବି ମତେ ହାରେଲେ, ରାତି ଶୁଏନି ଦେଲେ, ହଇରାଣ କଲେ। ମୁଇଁ ତାଙ୍କୁ ବି ନେଇକିରି ଲେଖିଲି। ଏବଂ ରାଜସତ୍ତାର ଗୋଟେ ପ୍ରେମ କାହାଣୀ ମତେ ପଢିଛନ୍ ତାହାକେ। ନିହାତି ଜ୍ୟୋତି ବିହାରର ଗୁଡାଏ କଥା ଅଛେ, ଲୋଡ ସୁବିଧା ଡ୍ୟାମ ର କଥା ଅଛେ, ରାଣୀପୁର ରାଣୀପୁର ଜେଲାର ଜେଲିଆର କଥା କଥା ଅଛେ, ଅଛି। ସୋନପୁର କଥା ଅଛେ, ହରିଶଙ୍କର କଥା ଅଛେ। ଆମର ଅଞ୍ଚଳର କଥାକେ ଲୋକର ପାଖେ ଗଳ୍ପ ମାଧ୍ୟମରେ ପହଞ୍ଚାବାର କାମଟା ମୁଇଁ କରିବାର ଚେଷ୍ଟା କଲି। ବହୁତ ବଢିଆ। ମୁଁ ନାଇଁ ଜାଣି କେତେ ସଫଳ ହେଇଛେ କି ନାଇଁ ହେଇଛେ, କିନ୍ତୁ କବି ଜୀବନଟେ ପାଇକରି, ଲେଖକ ଜୀବନଟେ ପାଇକରି ବହୁତ ଖୁସି। ନାଇଁ ଇଏ ଲେଖା ଲେଖି କରିଛେ। ସ୍ଥାନୀୟତାକେ ନେଇକରି ଆପଣ ଯେନ୍ ଅନ୍ୟାନ୍ୟ ପାଠକ ପହଞ୍ଚେଇ ପାରିଛନ୍, ଏଇଟା ହଉଛି ବହୁତ ବଡ କଥାଟେ। ଆମେ ଜାଣିପାରୁନା ଯେ ବଲାଙ୍ଗୀରର ଭୌଗୋଳିକ, ପଶ୍ଚିମ ଓଡିଶାର ଭୌଗୋଳିକ କେନ୍ତା ଏ। ଆଉ ଗୋଟେ ପାଠକ ମାଧ୍ୟମରେ ଖାଲି ଗଳ୍ପ ନେଇ ପଡସି, ଆପଣ ଗୋଟେ ସାମାଜିକ ବାସ୍ତବତାର କଥାକେ ଗଳ୍ପ ଛଳରେ ସମସ୍ତଙ୍କୁ ଜଣେଇ ଦେଇଛନ୍, ମୁଇଁ ଜେତେଇ ଦେଇଛନ୍। ଏଟା ବହୁତ ବଡ କଥା। ମୁଇଁ ଭାବସି ଗଙ୍ଗା ନଦୀ ତ ପବିତ୍ର ଆଏ ଏକା, ଆମର ସୁକ୍ତେଲ ବି ପବିତ୍ର ଆଏ, ନିହାତି ଆମର ତେଲ ନଦୀ ବି ପବିତ୍ର ଆଏ। ନିହାତି ରାଧା ବି ଗୋଟେ ବଡ ପ୍ରେମିକାନ୍। ହୁଁ ଆମର ଗାଁର ଯେନ୍ ଲତା କୁଶୁଆ ମାଧବୀ କେତକୀ ମାନେ ବି, ରବିବାରୀ ଗୁରୁବାରୀ ମାନେ ବି ଗୋଟେ ପ୍ରେମିକାନ୍। ଆମର ଗାଁର ପାହାଡ ବି ହିମାଳୟରୁ କମ ପବିତ୍ର ନାହିଁ ସେ। ନିହାତି ଆମର ଗାଁର ପୋଖରୀ ବି, ଆମର ଗାଁର ଜଙ୍ଗଲ ବି ପବିତ୍ର ଆଏ। ମୁଇଁ ସେ ଚିନ୍ତା କରସି ଏବଂ ତାହାକେ ନେଇ ଲେଖସି। ସବୁବେଳେ ରାଧାକୃଷ୍ଣ କାହିଁ ଆମ ନାୟକ ନାୟିକା ହଉଥିବେ, ଆମର ଗାଁର ଗୋଟେ ଗୋଟେ ପ୍ରେମ କରୁଥିବା ଗୋଟେ ହଲିଆ ପିଲା ବି କାହିଁ ନାୟକରେ ନାଇଁ ହେବା। ଗୋଟେ ଫୁଲ ଖୁଚୁଥିବାର ଗୋଟେ ମାଧବୀ କେତକୀ କାହିଁ ଯେ ଗୋଟେ ନାୟିକାଟେ ନାଇଁ ହେବା। ଆଦିବାସୀ ନାରୀଟେ କାଁ ଆମେ ହେବା, ଗୋଟେ ଆଦିବାସୀ ରମଣୀଟେ ରମଣୀ ଦେ ଯିଏକି ଫୁଲ ତୁଲୁଛେ, ହଁ ମାଇଟ କାମ କରୁଛେ, ଆଚ୍ଛା ଜଙ୍ଗଲକେ ଯାଉଛେ, ଜଙ୍ଗଲକେ ସେ ଯାଉଛେ, କାହିଁ ନାୟିକା ନାଇଁ ହେବା। ଦୈନନ୍ଦିନ ଜୀବନ ସଂଘର୍ଷ କରୁଛେ, ସେ ବି ଗୋଟେ ନାୟିକା ହେଇପାରେ। ଏଟା ମୁଁ ଖୁସି। ବହୁତ ବଢିଆ। ଆଉ ଏ ଅଞ୍ଚଳର ଲୋକ କଥା, ଲୋକ ଗୀତ, ଲୋକ ସାହିତ୍ୟ ନେଇକି ଆପଣ ଅନେକ ଗାଁ ଗଣ୍ଡା ଘୁରି ବୁଲିଛନ୍, ଲୋକ ସଂଗ୍ରହ କରିଛନ୍। ଏହାର ଉପରେ ବହୁତ କାମ କରିଛନ୍, ଯେନ୍ଟା କି ବହୁତ କଷ୍ଟ ସାଧ୍ୟ ଏ। ଏଇଟା ସେଥିପାଇଁ ଧନ୍ୟବାଦ। ଯେ ଇ ଲୋକ ସାହିତ୍ୟ, ଲୋକ ଗୀତର କେତେ ଖଣ୍ଡ କାଣା ବହି ସାର୍ ଆପଣଙ୍କ ବାରି? ମୁଇଁ ଦେଖୁନ୍ ପ୍ରାୟ 20 ବର୍ଷ ହେଲା ମୁଇଁ ଲୋକ ସାହିତ୍ୟ ସଂଗ୍ରହ କରି ଆସୁଛେ। ଗୀତ ହେଲା, ଗପ ହେଲା, ଡାଲଖାଇ ରସଟିଲି, ମାଲା ଜଡ, ହୁଁ ହୁଁ ଚୁଟକୁ ଚୁଟା ଗୁଡାଏ ମୁଇଁ ସଂଗ୍ରହ କରିଛେ। ଗୋଟେ ବହିଟେ ବି କରିଛେ, ପାଖାପାଖି 1200 ଖଣ୍ଡେ ଲୋକ ଗୀତକେ ନେଇ ଗୋଟେ ବହିଟେ ବି ମୁଇଁ କରିଛେ। ଲୋକ ଗାଥାଟେ ବି ଅଛି। ଆଉ ମୋର ଗୋଟେ ଯେନ୍ଟା ବଡ ଗବେଷଣା ହଉଛେ ଅଛେ, ମୋର ଲୋକ ଗାଥା ଉପରେ ମୁଇଁ ଗବେଷଣା କଲି। ମୋର ପିଏଚଡି ବି ମୁଇଁ ସେ ଉପରେ କଲି। ହୁଁ ହୁଁ 3ଟା ଗାଥା ମୁଇଁ ସଂଗ୍ରହ କରିଛେ। ଗୋଟେ ଦେବଗଡରୁ ସଂଗ୍ରହ କରିଥିଲି ଘିରିଘିରି ଓଷା ଗାଥା, ହୁଁ ହୁଁ ଆଉ ଗୋଟେ ଡାଲଖାଇ ଓଷା ଗାଥା, ହଁ, ଆଉ ଗୋଟେ ପଲାଶୀ ଓଷା ଗାଥା ମୁଇଁ ଚମତ୍କାର। ନିଜେ ସଂଗ୍ରହ କରିଛେ। ଆଉ ତାର ବାହାରେ ବି ଯେନ୍ ଗୋଟେ ଅଛେ ବିଶ୍ରୀ ଓଷା ଗାଥା, ହୁଁ ହୁଁ ଭୂୟାଁ ମାନଙ୍କର ଗୋଟେ ଅଛି କେଉଁଝର ଅଞ୍ଚଳର। ଆପଣଙ୍କର ଗୋଟେ ଏଇ ଯେନ୍ ପହରିଆ ମାନଙ୍କର ଗୀତ ଅଛି ନୂଆପଡା ଅଞ୍ଚଳରେ। ଭୁଞ୍ଜିଆ ମାନଙ୍କର ଗୋଟେ ସୁନା ଗୀତ ଦେଇ ଅଛି, ଯେନ୍ ଅଛନ୍, ସୁନା ଦେଇ ସୁନ ଅଛନ୍। ଆଉ ଗୋଟେ ସୁନା ବେଡାରେ ନାଇଁ ହଁ ନାଇଁ ତାଙ୍କୁ ତ ଗାଥା ନାଇଁ ନ, ପହରିଆଙ୍କର ଗୋଟେ ଗାଥା ଅଛେ, ବଢିଆ। ଭୁଞ୍ଜିଆଙ୍କର ଗୋଟେ ଗାଥା ଅଛେ। ଏବଂ ଆମର ଯେନ୍ ଗୌଡ ମାନଙ୍କର ଗୋଟେ ବହୁତ ଲମ୍ବା କଥା 12 ଗୀତ ଅଛେ। ହୁଁ ହୁଁ ମୁଇଁ ସେନ 3ଟା ସଂଗ୍ରହ କରିଛେ। ତେଣୁ ମୁଇଁ ମୋଟ 6ଟା କଥା ମୁଇଁ ସଂଗ୍ରହ କରିଛେ। ଆଉ ଯୋଉଟା ସେନ ମୁଖ୍ୟତଃ ସେଟା କିଏ ନେଇ କରି ଅନ୍ୟମାନେ ଅନ୍ୟ କଥା ମାନେ କରିଛନ୍, କିନ୍ତୁ ଏଇ ଯେନ୍ ଘିରିଘିରି ଓଷା କଥା ଆଉ ଡାଲଖାଇ ଓଷା କଥା ମୁଁ ନିଜେ ସଂଗ୍ରହ କରିଛେ। ମୁଇଁ
ଆଉ ତାକେ ହଜିଯିବା ବୋଲିକରି ମୁଇଁ ପାଠକ ମାନଙ୍କର ଲାଗି ତାଙ୍କର ବହି ବି ତାକେ ମୁଇଁ ପଢିଛେ ଆଉ ତାପରେ ଆଲୋଚନା ମୁଇଁ ଗୁଡାଏ କରିଛେ। ତେଣୁ ଆମର ଲୋକ ଜୀବନ, ଆମର ଲୋକ ସାହିତ୍ୟ, ଲୋକ ଦେବାଦେବୀ ଏବଂ ସୁନାଦେବୀ କଥା କହିଲେ ଆମର ଯେନ୍ ସିନ୍ଧେକ ଆଡେ ଅଛନ୍ ଦ୍ୱାରସିନୀ ଦେବୀ ହେଲେ, ଆମର ଯେନ୍ ଗାଁ ମାନଙ୍କର ଅଛନ୍ ଯେନ୍ ରାକାମ, ସତୀ ମାଉଲି, ଗୋବଡା ବୁଡା, ଭୀମା ବୁଡା, ଉଲୁ, ଜେନା, ବସ୍ତ୍ରେନ, ଜାଗ, ହଁ ଆମର ଏ ଶଙ୍କର ବିଷୟରେ ମୁଇଁ ଚେଷ୍ଟା କରୁଛେ ଘୋଷଣା କରିବା ଲାଗି। କିଛି କିଛି ପ୍ରବନ୍ଧ ବି ଲେଖିଛେ, ଯେନ୍ଟାକି ପଶ୍ଚିମ ଓଡିଶାର ଯେନ୍ ଦେବୀ ଉପାସନାର ପରମ୍ପରା ଉପରେ ଯେତେ ହେବା କରୁଛୁ। ବହୁତ ସୁନ୍ଦର ପ୍ରୟାସଟେ। ଆଉ ଗୋଟେ କଥା ଆପଣଙ୍କୁ ପଚରାବି ଯେ ଯେତେବେଳେ ଆପଣ ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ କରୁଛ ଲେଖକ ଦେଖା ବୋଲି, ସେଟା ବହୁତ ସରାହନା ହେଇଛି, ସମସ୍ତେ ଲୋକ ବହୁତ ପ୍ରଶଂସା କରୁଛନ୍। ଯେ ଲେଖକ ଦେଖାଟା କାହାନ୍ତି କାହିଁ କଲେ ଆଉ ପିଲାମାନଙ୍କ ଯେନ୍ ଦେଖଉଛନ୍ ଏଟା ଦ୍ଵାରା ଆପଣଙ୍କର ଲାଭ କାଣା ହଉଛି? ଦେଖୁନ ଆଜ୍ଞା, ଲେଖକ ଦେଖାଉଛି ଜୀବନ ଦେଖାଅ, ଆମେ ଏନ୍ତା ଭାବସୁଁ। ନିହାତି ଗୋଟେ ଲେଖକଟେ ଅଛନ୍ ବା ବହି ଆମେ ପଢୁଛୁଁ, ସେ ଲେଖକ ଆମ ପାଖେ ଅଛନ୍, ଆମେ କାହିଁ ଲେଖିବା? ସେ ଲେଖକ ଭେଟୁଛୁଁ, ତାଙ୍କୁ ବଢିଆ ମାରୁଛୁଁ, ତାଙ୍କ ବ୍ୟକ୍ତିଗତ ଜୀବନ, ଲେଖକ ଜୀବନ, ଲେଖାରେ ସେ କେନ୍ ପ୍ରକାର ଚିନ୍ତା କରୁଛନ୍ ଲେଖବାର ଲାଗି ଆମେ ତାମାନେ ସିଧା ସଳଖ କଥା ଆସୁ। ଗୋଟେ ଲେଖକ ସମ୍ମାନ ଦେବାରଟା ହଉଛି ଲେଖକ ଦେଖାର ମୂଳ ଉଦ୍ଦେଶ୍ୟ। ଆଉ ଲାଭ କଥା କହିଲେ ପିଲାମାନେ ଶିଖୁଛ, ପିଲାମାନେ ଜାଣୁଛ, ତାହେଲେ ଯାହାର ଲେଖା ବନା ବାହାରିଛି ଆମ ଧାରଣା ସେ ମରିଗଲେନ ବୋଲି ଭାବିବ ଅନେକ ସମୟରେ ସେ ଲେଖଟା ପଚିଛ ଏବଂ ସେ ବି ଆମର ଭଳିଆ ଭାତ ଖାଇସନ୍, ତୁନ ଖାଇସନ୍, ପରିବା ଘିନି ଆସନ୍, ପାନି ଘିନି ଆସନ୍, ସାଧାରଣ ସେ ମଣିଷ ଦିଆ। ତେଣୁ ଲେଖକକେ ଭେଟିକରି ଆମେ ଲେଖକକେ ସମ୍ମାନ ଦେସୁଁ, ଲେଖକକେ ପୂଜା କରସୁଁ, ଲେଖକର ଆମେ ମଙ୍ଗଳ କାମନା କରସୁଁ ଏବଂ ଆମର ତାଙ୍କୁ ସେ ଭେଟିଲେ ଆମର ଯେନ୍ ମନର ଗୋଟେ ପୃଥି ବିସ୍ତାରିତ ହେଇଯାସି। ଆମେ ଯାହା ଜାଣିଛୁ ଆଉ ବହୁତ ଜିନିଷ ଜାଣିଛୁ, ଲେଖକ ଅନୁଭୂତି କି ଆମେ ଛାଣ୍ଟବାର ଚେଷ୍ଟା କରୁଛୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ। ତେଣୁ ଲେଖକ ଦେଖା ହେବା ଦରକାର। ଆମେ ସାହିତ୍ୟ ଛାତ୍ର, ଆମେ ଲେଖକକେ ନେଇ ଭେଟିଲେ ଆଉ କାହିଁ ଭେଟିଲେ? ଏ ଅଞ୍ଚଳର ପିଲା ଅଥଚ ଏ ଅଞ୍ଚଳର ଲେଖକ ନେଇ ଜାଣିଛେ, ହଁ ଏଇଟା ୟା ଦ୍ଵାରା ଜାଣିପାରିଲେ ସବୁ ନାଇଁ କି? ଯେକୌଣସି ଲେଖକ ଭେଟା ଯାଇପାରେ, ଯେକୌଣସି ଲୋକ ନାଇଁ କି? ଲେଖକକେ ଆମେ ଭେଟା ଜରୁରୀ ସ୍ଥାନୀୟରୁ ଆମେ ଧୀରେ ଧୀରେ ବିଶ୍ୱକେ ଯିବା ନାଇଁ କି? ଆଉ ଗୋଟେ କଥା ଆପଣ ସୁନ୍ଦର ପ୍ରୟାସ କରିଛନ୍ ଯେ ଚୈତନ୍ୟ ଦାସ ବୋଲି ଯେ କବି ଥିଲେ, ତାଙ୍କ ତାଳପତ୍ର ପତ୍ରିକା ଆପଣ ଆବିଷ୍କାର କରିକିରି ତାଙ୍କୁ ବହୁତ କଷ୍ଟ କରିକିରି ବାହାରକେ ଆଣିଛନ୍। ତ ଏଇଟା ଆପଣ ଆଣିଲେ କେନ୍ତା କଲେ, କାଣା କଲେ, ଏଇଟା ଟିକେ କହୁନ ଆମର ପାଠକ ଚୈତନ୍ୟ ଦାସ ହଉଛନ୍ ଆଜ୍ଞା କୋଶଳାଞ୍ଚଳର ଆଦି କବି। ଆମେ ଭାବସୁଁ ସେ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଅଞ୍ଚଳର ସାଲେବଟ ଗ୍ରାମରେ ସେ ଜନ୍ମ ହେଇଥିଲେ ଏବଂ ସେ ଜଣେ ହଉଛନ୍ ଶୂନ୍ୟବାଦୀ କବି। ତାଙ୍କର ଶୂନ୍ୟବାଦଟା ଭୀମ ଭୋଇଙ୍କର ଶୂନ୍ୟବାଦ ଅଲଗା। ସେ ପଞ୍ଚସଖା ଯଦିଓ ନିର୍ଗୁଣ ବା ତାଙ୍କର ସମ୍ପର୍କ ରହିଛି, ଠିକ ଅଛି, ସେ ବିଷୟ ଅଲଗା ଅଛି। ତେଣୁ ତାଙ୍କର ପୋଥି ଆଗରୁ ସଂଗୀତ ହେଇଥିଲା, ଆମର ଯୋଉ ଅଛନ୍ ବଡ ଭାଇ ଗୋବର୍ଦ୍ଧନ ନାୟକ ସେ ସଂଗ୍ରହ କରିଥିଲେ ଆଗରୁ। ତାପରେ ମୁଇଁ ତାଙ୍କ ସାଙ୍ଗେ ମିଶିଲି ଏବଂ ମିଶିକି ତାକେ ଆମେ ଉତରାଲୁ। ବହୁତ କଷ୍ଟ ଆଜ୍ଞା, ଏମାନେ ପୁରା ପିଟଲେଇ ଆସି 7-8 ବର୍ଷ ଲାଗଲା ତାକେ ଉତରାବାର ଲାଗି। ତା ଅର୍ଥ ବାହାର କଲୁ ଏବଂ ସେ ବହି ମାନଙ୍କୁ ଆମେ ଗୋଟେ ପରେ ଗୋଟେ ବହି ତାକେ ଆମେ ଛାପୁଛୁ ଏତେ ପାଠକ ମାନଙ୍କର ଲାଗି। ଆମର ଅନେକ ସମୟରେ କାଣା ଅଛି କି ଚୈତନ୍ୟ ଦାସ ଅନ୍ୟ ଅଞ୍ଚଳ ବୋଲିକରି ବି ଅନ୍ୟ କିଛି ଲୋକ ମାନେ ତାକେ ଦାବି କରିଛି, ଅନ୍ୟ ଆମର ଓଡିଶାର ଗବେଷକ ମାନେ। ଆମେ ଚେଷ୍ଟା କରୁଛୁ ତାଙ୍କର ଗାଁକେ ଯାଇକରି ତା ପରିବାରର ଲୋକମାନେ ସେ ଅଞ୍ଚଳ ଅଛନ୍ତି। ହଁ, ଗୁଣ୍ଡାମାଞ୍ଜି ଅଞ୍ଚଳରେ ବଙ୍ଗମୁଣ୍ଡା ଅଞ୍ଚଳ ଅଛନ୍ତି। ଓ ସେ ଗାଁ ମାନଙ୍କର ତାଙ୍କର ଯେନ୍ ଥିଲା ଜନ୍ମ ସାଲେବରଟ, ତାର ଗୋଟେ ଗାଁରେ ସେ ପଢିଲେ, ସେ ଆଉ ଗୋଟେ ଗାଁରେ ଲେଖା ଲୁହି କଲେ। ସେ ଗାଁ ମାନଙ୍କୁ ଆମେ ଯାଉଛୁ ଆଉ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ତାଙ୍କର ଶିଷ୍ୟ ଗୁରୁ ଶିଷ୍ୟ ପରମ୍ପରାରେ ତାଙ୍କର ଶିଷ୍ୟ ମାନେ ଏତେ ପସନ୍ଦ ଲାଗି ସେ ଅଞ୍ଚଳରେ ଆମେ ତାଙ୍କୁ ଭେଟୁଛୁ ଏବଂ ତାଙ୍କର ସାହିତ୍ୟ ଆମେ ଚେଷ୍ଟା କରୁଛୁ ଲୋକାଭିମୁଖୀ କରବାର ଲାଗି। ଏବେ ଆମର ମାନେ ଆଉ ଗୋଟେ ବହି ବାକି ଅଛି ବିଷ୍ଣୁଙ୍କର ପୁରାଣ ଟା, ପ୍ରାୟ ମାସେ ଭିତରେ ସେ ବହିଟା ବାହାରିଯିବ। ବହୁତ ଚେଷ୍ଟା ଆମେ କରୁଛୁ। ଗୋଟେ ବଢିଆ ପ୍ରୋଗ୍ରାମ ଚାଲିଛି, ସୁନ୍ଦର ପ୍ରୟାସ ଚାଲିଛି ଆପଣଙ୍କ ଦ୍ଵାରା। ଆମେ ଦେଖୁଛୁ ପ୍ରାୟ ବିଭିନ୍ନ ପତ୍ର ପତ୍ରିକାରେ, ଖବର କାଗଜରେ କିମ୍ବା ଦୂରଦର୍ଶନ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆରେ। ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଚାଲିଛି ଲେଖକ ଦେଖା, ତାପରେ ନିଜର ଅଞ୍ଚଳର ଲୋକ ପ୍ରତିଭା ମାନଙ୍କ ଲୋକଲୋଚନକୁ ଆନବାକେ। ତ ଆପଣଙ୍କର ଯୁବପିଢି ପ୍ରତି କାଣା ଆପଣ କହିପାରେ? ଆପଣ ଗୋଟେ ଯୁବକ, ତଥାପି ଆପଣ ଯୁବକ ମାନେ କିଛି ଅନୁରୋଧ କରିବେ କିମ୍ବା ପରାମର୍ଶ ଦେବେ? ମୁଁ ତାଙ୍କୁ ଅନୁରୋଧ ବି କରିମି ଆଉ ପରାମର୍ଶ ବି ଦେବି। ବହୁତ ପଢୁନ୍ ମାନେ ମୋବାଇଲ ହ୍ୱାଟ୍ସଆପ ରେ ୟୁଟ୍ୟୁବ ରେ ଯୋଉ ସବୁ ନାଇଁ ବି ପଢୁନ୍, ଲେଖକ ମାନଙ୍କୁ ପଢୁନ୍, ଜୀବନୀ ମାନେ ପଢୁନ୍, ବହି ମାନେ ପଢୁନ୍,
ଏବଂ ଯେମାନେ ମାନେ ପୁସ୍ତକ ଲେଖା ହେଇଛି ଏବେ ଗୋଟେ ଚିନ୍ତା କରୁଥିଲେ ଆମର ଉପନ୍ୟାସ ଆପଣ ଦେଖୁন ଉପନ୍ୟାସ ଧାରା କେତେ ଆଗିକ କେତେ ପରିବର୍ତ୍ତନ ଏବେ କାବ୍ୟ ଉପନ୍ୟାସ ଆସିଲାନ ଜିଗଲୋ କେତେ ଉପନ୍ୟାସ ଆସିଲାନ ଏବେ ଆପଣଙ୍କର ଯେନ୍ ଧନୁଯାତ୍ରା କେତେ ଉପନ୍ୟାସ ଆସିଲାନ ବିଶ୍ୱବୃକ୍ଷ ମଞ୍ଜେ କେତେ ଦାଦ କେତେ ଭେରାଇଟି କଥା ଲେଖା ଆଗିକ ବହୁତ ହେଲାନ ପରିବର୍ତ୍ତନ ଗପ ଲେଖା ହଉଛି କବିତା ଲେଖା ହଉଛି ଉପନ୍ୟାସ ଲେଖାଯାଉଛି ଉପନ୍ୟାସ ଲେଖା ହଉଛି ତାକୁ ପଢନ୍ତୁ ଜାଣିପାରିବେ ଯୁବକ ମାନେ ପଢୁନ୍ ଆଜ୍ଞା ଏବଂ ଯେତେ ପଢିବେ ବାସ୍ ବହି କାକେ ଠକେ ନାହିଁ ଏବଂ ଗୋଟେ ପୁସ୍ତକ ହଉଛି ଜାତିର ଆତ୍ମା ଭେରି ଗୁଡ୍ ବହୁତ ବଢିଆ ଜାତିର ଆତ୍ମା ଆମେ ଆତ୍ମାକେ ଚିହ୍ନାଲି ହେଲେ ବହି ପଢାଇ ଭଲ ଏବଂ ଆମେ ଯୁବକ ମାନେ ଆମର କ୍ୟାରିୟର ଖୋଜୁଛୁ ଆମେ ଆଖି ଠିକ ଅଛି ମନ ଠିକ ଅଛି ଆତ୍ମା ଠିକ ଅଛି ଆମେ କାହିଁକି ପଢବା ନିହାତି ବହୁତ ବଢିଆ ପଢୁ। କଥାଟେ ଆପଣ ଏବଂ ପୁସ୍ତକ ପଠନ କାହିଁ ଧୋକା ଦିଏ ନାହିଁ ବାସ୍ ଧୋକା ଦିଏ ନାହିଁ ଜ୍ଞାନକୁ ବଢାଏ ବାସ୍ ଆଉ ବଡ କଥା କହିଲେ ଯେ ଅନାଲୋଚିତ ପ୍ରତିଭାକୁ ଆମେ ଆକୁ ଆଣୁନା ସେମାନେ ଆଲୋଚିତ ଆଲୋଚିତ କବି ଲୋକ ଆଲୋଚିତ ଆମେ ତାଙ୍କର ସଂସ୍ପର୍ଶରୁ ଆସି ନେଇକୁ ଧନ୍ୟ ମନେ କରୁ। ମନେ କରିବା ଆମେ ତାଙ୍କର ଜଳାଶ୍ରିତ କବି ଲେଖକ ଆଜି ଗୋଟେ ଆମେ ପଳେଇଗଲା ହଠାତ୍ ରମେଶ ପତ୍ରୀ ସାର୍ଙ୍କ ଉପରେ ମୁଁ ଜାଣିଛେ ପଢିଛେ ତାଙ୍କର ଲେଖା କିନ୍ତୁ ତଦେହର ନେଇ ଦେଖିଥିଲି ଆପଣଙ୍କର ଗୋଟେ ଭିନ୍ନ ପ୍ରୟାସ ଏତେ ସୁନ୍ଦରରେ ଅତି ଶୀଘ୍ର ଆମେ ଯାଇକି ପହଞ୍ଚିଗଲେ ରମେଶ ପତ୍ରୀ ଆମର ଦେଶର ଗର୍ବ ହୁଁ। ଭାରତର ଗର୍ବ ସେ ଯେତେ ଲେଖା ଲେଖିଛୁ ନା ହୁଁ। ଆମର ଅଞ୍ଚଳ ତାଙ୍କ ସଠିକ ଆକଳନ ନାଇଁ କରିପାରିଲେ ତାଙ୍କର ପିଏଚଡି ନେଇ ହେଇପାରିଲେ ଆଶ୍ଚର୍ଯ୍ୟ ହେଇଯିବେ ହେବା ଉଚିତ ଆଜ୍ଞା। ଓଡିଶାର ସେ એકમાત્ર କବି ମାନେ ଶିଶୁ କବି ଯିଏକି ସର୍ବ ଭାରତ ଗୋଟେ ବାତ୍ସଲ୍ୟ ପୁରସ୍କାର ବହୁତ ମାନେ ବହୁତ ପ୍ରତିଷ୍ଠିତ ପୁରସ୍କାର ଥିଲା ଏବଂ ସେ ଲୋକଟା ବହୁତ ବହୁତ ମାନେ ଆଜ୍ଞା। ଜ୍ଞାନୀ ଗୁଡିଏ ମାନେ ଶିଶୁ ବତ୍ସଳ ଆଉ ଲେଖା ମାନେ ବହୁତ ମାନେ ମାଧୁର୍ଯ୍ୟପୂର୍ଣ୍ଣ ଆପଣ ପଢିବେ ସେଟା ପଢବା କଥା ନିହାତି ଭାବେ ଆମେ ଉଚିତ ବହୁତ ପଢା ବହୁତ ସେ ଧନ୍ୟବାଦ ପଢିଲେ ଟିକେ ଆଜ୍ଞା। ତାଙ୍କର ମଧ୍ୟ ମାନେ ସମ୍ମାନ ତମେ ଜଣୁଛୁ ଏକା ହଁ। ଆମର ଆହୁରି ନିଜେ ବି ଜ୍ଞାନ ବୃଦ୍ଧି ହଉଛି ଦୁଇ ଜଣ ବୁଝ ଆମ ନିଜେ ବି ଗୋଟେ ବୈଚିତ୍ର ମତ ଆମ ଭିତରେ ଆଜ୍ଞା କରୁଛେ ତ ଆଜ୍ଞା ଆପଣ ବର୍ତ୍ତମାନ ଆଗାମୀ ଯୋଜନାଟା କାଣା ରଖିଛନ୍ ଆପଣଙ୍କର ଲକ୍ଷ୍ୟ କାଣା ଅଛି କାଣା ବର୍ତ୍ତମାନ ଅଧିକ ଚାଲିଛି? ଅଧିକ ଲୋକ ଚିହ୍ନବାରଟା ଲୋକ ବୁଝବାରଟା ସମାଜକେ ବୁଝବାରଟା ସମୟକେ ଚିହ୍ନବାରଟା ଏବଂ ଲେଖବାରଟା ଆଜ୍ଞା। ଏତିକି ମୁଁ କରିପାରିଲି ବୋଲେ ମତେ ଲାଗିଲା ମୁଁ କିଛି ଗୋଟେ ମା ମାଟି ଲାଗି କରିପାରିଲି ବୋଲିଆ ମାର ଗୁଡ ରଗଡବାରଟା ଯେନ୍ ପୁଣ୍ୟ ସାହିତ୍ୟ ସୃଷ୍ଟି କରା ସେ ପୁଣ୍ୟ ମୁଇଁ ଏନ୍ତା ଭାବସି ବର୍ତ୍ତମାନ କିଛି ଯୋଜନା ଲେଖା ଲେଖି ଚାଲିଛି କାଣା ମୁଇଁ ଏବେ ଲେଖୁଛେ ଗୋଟେ ଉପନ୍ୟାସଟେ ମୋର କିଛି ବାର ଯାଇଛେ ଆଜ୍ଞା। ବିସ୍ଥାପନ ସମସ୍ୟାକେ ନେଇକରି ନିହାତି ଗୋଟେ ଆମର ଅଞ୍ଚଳର ତ ବିସ୍ଥାପନ ହେଇଛେ ତାର ବାହାରେ ଲେଖୁଛେ କିଛି କିଛି ଗପଟେ ଲେଖୁଛେ ଗୋଟେ କବିତାଟେ ଲେଖୁଛେ ଏନ୍ତା ହୁଏ ଯୋଜନାବଦ୍ଧ ତ ହୁଏ ନାହିଁ ହୁଏନି ଯେତେବେଳେ ମାରବା ସେତେବେଳେ ଲେଖିବେ ଆପଣ ହଁ ନିହାତି ନିହାତି ନେଇ ଲେଖଲା ବେଳକେ କାହାକେ ଭେଟୁଛେ ବହି ପଢୁଛେ ଆଚ୍ଛା ବହୁତ ସୁନ୍ଦର ତେଣୁ ବଢିଆ ମାନେ ଭଲ ଲାଗୁଛି ଏ ଅଞ୍ଚଳ ତ ପ୍ରାୟ ଆଦିବାସୀ ଅଞ୍ଚଳଟେ ଆଦିବାସୀ ଜନଜୀବନକେ ନେଇକରି ଆପଣଙ୍କର ଭିତରେ ଆଉ କାଣା ଏନ୍ତା ଅଛେ କେ ଭାବନା ଯେ ମୁଇଁ ଗୋଟେ କାମଟେ କରୁଛେ ଆଦିବାସୀ ବିବାହ ମୁଁ ସେ ଉପରେ ଟିକେ ଚେଷ୍ଟା କରୁଛେ ଜାଣବାର ଲାଗି କିଛି କନ୍ଧ ବିବାହ ଗଣ୍ଡ ବିବାହ ଗୋଲ୍ଧ ବିବାହ ଏମାନେ ଆମ ଅଞ୍ଚଳ ଅଛନ୍ ମୁଁ ତାଙ୍କର ପ୍ରତି କିଛି କିଛି ଚେଷ୍ଟା କରୁଛି ଜାଣବାର ଲାଗି ଏବଂ ଯଦି ହେବା ମୁଁ ବହି ଦେବେ ସେ ବିଷୟରେ ମୁଁ ଲେଖେ ବହୁତ ସୁନ୍ଦର ପ୍ରୟାସ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଦେଖିଲେ ଡକ୍ଟର ସଞ୍ଜୟ ମିଶ୍ରଙ୍କର ସାହିତ୍ୟିକ ଜୀବନ ଏବଂ ବର୍ତ୍ତମାନ ସ୍ଥିତି କାଣା କେନ୍ତା ଚାଲିଛି ଆମେ କଥା ହେନୁ ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଧନ୍ୟବାଦ ବହୁତ ଧନ୍ୟବାଦ ବହୁତ